ବନ୍ଧୁଗଣ, ପବିତ୍ର ଗୁରୁ ପୂର୍ଣ୍ଣିମା ଏହି 6ଟି ରାଶିରେ ହେବ ଧନର ବର୍ଷା। ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ସେହି ପରିବର୍ତ୍ତନ ପାଇଁ ମଣିଷ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରିନଥାଏ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କର ପାଇଁ ହୋଇଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷର ରାଶି ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 118 ବର୍ଷ ପରେ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ଗ୍ରହମାନଙ୍କର ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଶନିଦେବ ଏହି 6ଟି ରାଶି ଉପରେ ପ୍ରସନ୍ନ ହେବା ସହିତ ସେହି 6 ରାଶିର ବ୍ୟକ୍ତିମାନଙ୍କୁ ଅପାର ଧନ ପ୍ରାପ୍ତିର ସୁଯୋଗ ପ୍ରଦାନ କରିବେ। ଶନିଦେବଙ୍କର କୃପା ଯେତେବେଳେ ପ୍ରାପ୍ତ ହୋଇଥାଏ ତେବେ ସେହି ବ୍ୟକ୍ତିର କୌଣସି ଅସୁବିଧା ଯେମିତିକି ଦୁର୍ଘଟଣା, ମାନହାନି, ରୋଗ ବ୍ୟାଧି ଏବଂ ଦରିଦ୍ରତା କେବେ ବି ପାଖ ମାଡ଼ି ନଥାଏ। ତେଣୁ ଆମକୁ ସବୁବେଳେ ଶନିଦେବଙ୍କ ପୂଜା ଆରାଧନା କରିବା ଜରୁରୀ ହୋଇଥାଏ। ତେବେ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ସେହି 6ଟି ରାଶି ଥିବା ବ୍ୟକ୍ତିବିଶେଷମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାର ଉପରେ ଶନିଦେବ ନିଜର ବକ୍ର ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ପ୍ରାପ୍ତିର ସୁଯୋଗ ପାଇବେ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେଣୁ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆମର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କର ଉପରେ ଶନିଦେବଙ୍କ କୃପାରୁ ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ବହୁତ ଶୀଘ୍ର ଚାକିରି କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଶନିଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ବ୍ୟାପାର ବାଣିଜ୍ୟରେ ବହୁତ ଧନ ଲାଭ ମିଳିବ। ଏହା ସହିତ ପ୍ରଶାସନିକ ଅଧିକାରୀ ବା ପୋଲିସ ବିଭାଗରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମାନ ସମ୍ମାନ ମିଳିପାରେ। ଆପଣ ନିଜର ଜୀବନ ସାଥୀଙ୍କର ସହିତ ବହୁତ ଭଲ ସମୟ ବ୍ୟତୀତ କରିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ପ୍ରାପ୍ତ ହେବ। ପାରିବାରିକ ଜୀବନ ଆନନ୍ଦରେ ସମୟ ଅତିବାହିତ ହେବ। ଏହି ରାଶିର ବ୍ୟକ୍ତିଙ୍କର ଉପରେ ଶନିଦେବଙ୍କ କୃପାରୁ ପ୍ରଚୁର ଧନ ଲାଭର ସୁଯୋଗ ମିଳିପାରେ। ଆପଣ ଯଦି କୌଣସି ସ୍ଥାନରେ ଚାକିରି ଖୋଜୁଛନ୍ତି ବା ଚାକିରି କରୁଛନ୍ତି ତେବେ ଆପଣଙ୍କର ନୂତନ ଚାକିରି କିମ୍ବା ପ୍ରମୋସନ ଆପଣଙ୍କୁ ବହୁତ ଶୀଘ୍ର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ, ଯାହାର ବିଷୟରେ ଆମେ ଏହିଠାରେ କଥା ହେଉଛେ। ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି, ପ୍ରଥମ ରାଶି ହେଉଛି ମିଥୁନ ରାଶି, ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି, ତୃତୀୟ ରାଶି ହେଉଛି ବୃଷ ରାଶି, ଚତୁର୍ଥ ରାଶି ହେଉଛି ମୀନ ରାଶି, ପଞ୍ଚମ ରାଶି ହେଉଛି କନ୍ୟା ରାଶି, ଷଷ୍ଠ ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନଠାରୁ ଏହି 6ଟି ରାଶିର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହାର ଫଳରେ ଏହି ରାଶିର ବ୍ୟକ୍ତିମାନେ ଅଧିକରୁ ଅଧିକ ଧନ ପ୍ରାପ୍ତି କରିପାରିବେ ଏବଂ ତାହା ପୁଣି କେବଳ ପ୍ରଭୁ ଶନିଦେବଙ୍କ କୃପାରୁ। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।